ଆସ ଗୀତ ଗାଇବା ଆସ ଗୀତ ଗାଇବା କାଉଡ଼ା କିଲା କା କା କାଉଡ଼ା କିଲା କା କା ବାଛୁରୀ ରଡ଼େ ହମା ହମା ବାଛୁରୀ ରଡ଼େ ହମା ହମା କୋଇଲି ରାବେ କୁହୁ କୁହୁ କୋଇଲି ରାବେ କୁହୁ କୁହୁ ଶୁଆ କହେ ରାମା ରାମା ଶୁଆ କହେ ରାମା ରାମା କୁକୁର ଭୁକେ ଭୋ ଭୋ କୁକୁର ଭୁକେ ଭୋ ଭୋ ଭୁକେ ହୋରଡ଼େ ବିଲୁଆ ଭୁକେ ହୋରଡ଼େ ବିଲୁଆ ବିଲେଇ ନାନି ମିଆଉ ମିଆଉ ବିଲେଇ ନାନି ମିଆଉ ମିଆଉ କିଚିରି ମିଚିରି ଚଟିଆ କିଚିରି ମିଚିରି ଚଟିଆ।